ସାଇ କଷ୍ଟ ନିବାରଣ ମନ୍ତ୍ର। ଦୁଃଖର କଳା ସାଇ ବହୁତ କଷ୍ଟଦାୟୀ ହେଲେଣି, ଜୀବନରେ ବହୁତ ଉଦାସୀ ଛାଇ ଗଲେଣି। ସଙ୍କଟକୁ ଦୂର କରେ ହେ ସାଇ ଭଗବାନ, ତୁମ ବିନୁ କେହି ମୋର ନୁଇଁଆନ। ହୃଦୟ ତୁମ ରୂପକୁ ସଜାଇ ରଖିଛି, ପ୍ରତିକ୍ଷଣେ ତୁମ ମହିମା ଗାନ କରିଅଛି। ଘରେ ମୋର ଦୁଃଖରେ ବନ୍ୟା ଆସୁଅଛି, ଦୁଃଖ ସହି ସହି ବୁଦ୍ଧି ମୋର ହଜି ଯାଉଅଛି। ତୁମେ ଭୋଲନାଥ, ତୁମେ ଦୟାର ସାଗର, ତୁମେ ହନୁମାନ, ତୁମେ ମହାବଳବାନ, ତୁମେ ରାମ, ତୁମେ ଶ୍ୟାମ, ସାରା ଜଗତରେ ସବୁଠାରୁ ମହାନ। ତୁମେ ମା କାଳୀ, ତୁମେ ଶାରଦା, କରୁଅଛି ପ୍ରାର୍ଥନା, କୃପା କର ମା ବରଦା। ତୁମେ ମହମ୍ମଦ ଗରିବର ଦାତା, ନାନକ ବାଣୀ ତୁମେ ଭାଗ୍ୟ ବିଧାତା। ତୁମେ ଦିଗମ୍ବର, ତୁମେ ହିଁ କବୀର, ତୁମେ ହିଁ ବୁଦ୍ଧ, ତୁମେ ମହାବୀର। ସାରା ଜଗତରେ ତୁମେ ହିଁ ଆଧାର, ନିରାକାର ପୁଣି ଅଟେ ତୁମ ସାକାର। କରୁଅଛି ପ୍ରାର୍ଥନା ପ୍ରଭୁ ଶ୍ରଦ୍ଧା ବିଶ୍ୱାସରେ, ଶୁଣ ମୋର ଡାକ ତୁମେ ଭଗବାନ ନାମରେ। ହସ ଲିଭି ଗଲାଣି ମୋହର, ଘର ମୋର ଲାଗୁଅଛି ଶ୍ମଶାନ ସମ। ଦୟାକର ପ୍ରଭୁ ମୋର ଉଜୁଡ଼ା ଘରକୁ, ରକ୍ଷା କର ଦେଇ ମୋତେ ତୁମ ବରଦାନକୁ। ପାପର ଧୂଳିରେ ତ ଶରୀର ତ ମୋର ଢାଙ୍କି ହେଉଛି, ତୁମର ଦାସ ହୋଇ ମୁଁ ସାଇ ସାଇ ମରୁଛି। ତୁମେ ସାଇ ସବୁବେଳେ ମାନ ରଖିଅଛ, ଡେରି କର ନାହିଁ ଆଉ ଶଙ୍କା ମୋ ମନର ଭରିଛ। ଧୀରେ ଧୀରେ ଧୈର୍ଯ୍ୟ ମୋର ଭାଙ୍ଗି ଯାଉଅଛି, ମନରେ ବିଶ୍ୱାସ ଚୁରୁମାର ହୋଇଯାଉଛି। ମୋର କଳ୍ପନାକୁ ସାଇ କରିଦିଅ ସାକାର, ଭରିଦିଅ ରଙ୍ଗ ମୋ ଜୀବନରେ ଏବଂ ପ୍ରାଣ କର ସାକାର। ପାପର ଭାର ବହି ବହି ଜୀବନରେ ଥକି ଗଲିଣି ମୁଁ ଏ ଜନମରେ। ସାଇନାଥ ଏବେ ମୋତେ ରକ୍ଷା କର, ଏଇ ବିପଦରୁ ମୋତେ ଉଦ୍ଧାର କର। କରୁଅଛି ପାପ ପାପରେ ମୁଁ କ୍ଷେଣୀ, ଜ୍ଞାନେ ତୁମେ ଜ୍ଞାନେଶ୍ୱରୀ ଅଟେ ମୁଁ ଅଜ୍ଞାନୀ। କରିଅଛି ପାଦେ ପାଦେ ଭୁଲ, ଉଦ୍ଧାର କର ଦେଇ ଚରଣ ଧୁଲ। ଭାଙ୍ଗି ଯାଉଥିବା ଘରକୁ ତୁମେ ଯୋଡ଼ାଇଲ, ପାଣିର ଦୀପକୁ ତୁମେ ଜଳାଇଲ। ତୁମେ ଶିରିଡ଼ି ଧାମ ବନାଇଲ, ଛୋଟିଆ ଗାଁକୁ ସ୍ୱର୍ଗ ରୂପ ସଜାଇଲ। କଷ୍ଟ ପାପ ସାପ କର ନିବାରଣ, ପ୍ରେମା ଦୟା ଦୃଷ୍ଟି ରଖ ଉପରେ ମୋହର। ଅଧମ ଦାସରେ ତୁମର କରୁଅଛି ଭୁଲ, ତୁମ ବାଟକୁ ଆଣ। ସାଇ ଅଟେ ମୁଁ ବାଳକ ନାଥ, ତୁମ ଭରସାରେ କାଟେ ଦିବାରାତ୍ରି। ଯେପରି ବି ଅଛି ମୁଁ ଅଟେ ତ ତୁମର, କର ନିବାରଣ ଦୁଃଖକୁ ମୋହର। ତୁମେ ଅଟ ଦିନ ମୁଁ ହୁଏ ରାତି, ତୁମର ମେଳ ନାହିଁ ତଥାପି ରୋ ଏକା ସାଥୀ। ସାଇ ମୋ ଆଡ଼ୁ ମୁହଁ ନ ମୋଡ଼, ମଝି ରାସ୍ତାର ମୋତେ ଏକଲା ନା ଛାଡ଼। ତୁମ ଚରଣ ମୋର ହେଉଛି ପ୍ରାଣ, ତୁମ ବଚନ ମୋର ଗୁରୁଙ୍କ ସମାନ। ତୁମ ରାସ୍ତାରେ ଚାଲୁଅଛି ଏଇ ଦାସ, ଖୁସି ନାହିଁ ଜୀବନରେ ମନ ରହୁଛି ସଦା ଉଦାସ। ଲୁହ ଧାରେ ବୁଡ଼ି ପାଉ ନାହିଁ ତୂଳ କୂଳ, ସହି ହେଉ ନାହିଁ ଦୁଃଖ କଷ୍ଟ ଏ ଜୀବନର। ଲଗାଇଛ ଗଛଟିଏ ଯଦି ଫୁଲ ଫୁଟାଅ, ଫୁଟିଗଲେ ଫୁଲ ମହକ ଦିଅ। ତୁମ ଆଶୀର୍ବାଦ ସବୁ ସମ୍ଭବ ହୋଇଯାଏ, ଭାଗ୍ୟରେ ନଥିବା ଜିନିଷ ମଧ୍ୟ ମିଳିଯାଏ। ଡେରି ହେଉ ପଛେ ଜୀବନରେ ଅନ୍ଧାର ନ ରହୁ, ନିରାଶ ଭିତରେ ଆଶା ଝୁଲୁଛି ଥାଉ। ଦେଇ ଆଶୀର୍ବାଦ ମୋ ଝେଲି ବରିବ, ବିଶ୍ୱାସ ରହୁ ସଦା ଏଇ ଆଶୀର୍ବାଦ କରିବ। ତୁମେ ଅଟ ପ୍ରକୃତରେ ଆଲ୍ଲାଙ୍କର ରୂପ, ସୁଫିସନ୍ତିମାନଙ୍କର ଏହି କଥା ହିଁ ସତ୍ୟ। ଗରିବଙ୍କ ଝୋଲିରେ ତୁମେ ଭରିଦିଅ ଖଜନା, ଦେଇ ପାରିବନି ବୋଲି ନ କର ବାହାନା। ତୁମେ ଦାତା ମୁଁ ଭିକାରୀ ଅଟେ ସାଇ, କି ପାଇଁ ଦୂର କର ମୋର ଦୁଃଖ ଭାବଗ୍ରାହୀ। ତୁମେ ଭଣ୍ଡାରରେ କେଉଁ କଥା ଅବା ନଥାଏ, ତୁମେ ସଦ୍ଗୁରୁ ସାଇ ସମତ ଏକଥା ଜଗତ କହେ। ପୃଥିବୀକୁ ଆସିଅଛ ହେବା ପାଇଁ ସାହାରା, କାହିଁ ପାଇଁ କରୁଅଛ ଆମକୁ ନିଆରା। ଯେତେ ଦିନ ଯାଇ ଏହି ବ୍ରହ୍ମାଣ୍ଡ ରହିବ, ସାଇ ତୁମ ନାମ ଅମର ହୋଇବ। ଚନ୍ଦ୍ର ତାରା ସବୁ ତୁମକୁ ପୂଜିବେ, ଜନ୍ମାନ୍ତରରେ ଜନେ ତୁମ ନାମ ଜପିବ। ଆମେ ଆତ୍ମା ବଦଳିବ ଜନ୍ମ ନେବ ହଜାର ବାର, ଦର୍ଶନ କରିବୁ ଆମେ ତୁମକୁ ବାରମ୍ବାର। ତୁମ ଚରଣ ସେବା କରିବୁ, ଦୁଃଖୀ ମନ କଥା ତୁମକୁ କହିବୁ। ତୁମ ଇଚ୍ଛା ତୁମେ ଦିଅ ବା ନ ଦିଅ, ଆମେ ତ କହିବୁ ଆଶୀର୍ବାଦ ଝେଲି ଭରି ଦିଅ। ତୁମେ ଦାତା ଆମେ ଅଟୁ ଭିକାରିଣୀ, ଶୁଣ ନାହିଁ କାହିଁକି ଦୁଃଖ ଆମରି। ଆଚ୍ଛା ତୁମେ କଥା ତ କୁହ, କଳ ନାହିଁ ପାଖରେ ତୁମେ ବତାଇ ଦିଅ। ଯାହା ଦେବ ନାହିଁ କରିଦିଅ ମନା, ମିଟାଇ ଦିଅ ମୋ ମନର ଭାବନା। ଖାଲି ହାତେ ଏଠୁ ଫେରି ଚାଲିଯିବି, ତଥାପି ସଦା ତୁମ ଗୁଣ ଗାଉଥିବି। ଯେତେ ଦିନ ଯାଏ କାୟା ଅଛି ମାୟା ତ ରହିବ, ସେଇ ସବୁ ଖାଲି ଦୁଃଖର କାରଣ ହୋଇବ। ସବୁ କିଛି ଜାଣି ମୁଁ ଅଟେ ଅଜଣା, ଭଗବାନ ତୁମେ ସାଇ କର ମୋତେ କ୍ଷମା। ତୁମର କରମ ସବୁବେଳେ ରହିବ, ଏଇ ଚକ୍ର ଯୁଗ ଯୁଗ ଏହିପରି ଚାଲୁଥିବ। ଯେଉଁ ପ୍ରାଣୀ ଜପିବ ସାଇ ତୁମ ନାମ, ମୁକ୍ତି ମିଳିବ ତାକୁ ପହଞ୍ଚିବ ସ୍ୱର୍ଗଧାମ। ଯେଉଁ ପ୍ରାଣୀ ଦିବାନିଶି ଏଇ ମନ୍ତ୍ର ଜପିବେ, ରାହୁ କେତୁ ଶନି ନିକଟ ନ ଆସିବେ। ଯେତେକ ବିପଦ ସବୁ ଦୂର ହୋଇଯିବ, ଘରେ ସୁଖ ଶାନ୍ତିରେ ବାସ କରିବ।
ଶ୍ରଦ୍ଧାରେ ସହିତ ଯେ କରିବ ଏହା ପଠନ, ତାଙ୍କ ଉପରେ ହେବା ସଦା ପ୍ରସନ୍ନ। ରୋଗ ସମୂହ ହେଇଯାଏ ଦୂର, ଯିଏ ଗାଏ ନିରନ୍ତର ମନ୍ତ୍ର ଏଇ କଷ୍ଟ ନିବାରଣ। ଦୂର କରେ ସବୁ ଚିନ୍ତା ଏଇ ନିବାଣ ଜପ, କ୍ଷଣିକରେ ଦୂର ହୁଏ ସବୁ ତକ ପାପ। ଯିଏ ଏଇ ପୁସ୍ତକ ନିତିଦିନ ପଢ଼େ, ଲକ୍ଷ୍ମୀ ଦେବୀ ବିରାଜନ୍ତି ସଦା ତାଙ୍କ ଘରେ। ଜ୍ଞାନ ବୁଦ୍ଧି ସବୁ କିଛି ସେଇ ପ୍ରାଣୀ ପାଇବ, ଯିଏ କଷ୍ଟ ନିବାରଣ ମନ୍ତ୍ରକୁ ଜପିବ। ଭକ୍ତଙ୍କର ମନ ଲାଖି କାମ କରିବ, ଆସୁଥିବ ବିପଦକୁ ଏଡ଼ାଇ ସେ ଦେବ। ଭୂତେ ପ୍ରେତେ ସବୁ ରହିବେ ଦୂର, ଏଇ ମନ୍ତ୍ର ଅଛି ସାଇ ଭରପୁର। ଯିଏ ଜପେ ଏଇ ମନ୍ତ୍ର ନିରନ୍ତର, ଯାଦୁଗୁଣ ସବୁ ତା ଠାରୁ ହୋଇ ଦୂର। ଏଇ ମନ୍ତ୍ର ସବୁ ଗୁଣ ଭରପୁର ଜପିଲେ, ଏହାକୁ ଦୁଃଖ କଷ୍ଟ ଏଇ ଦୂର। ଏଇ ମନ୍ତ୍ର ଅଟେ ସାଇଙ୍କ ବଚନ, ବିଶ୍ୱାସ କରି ଥରେ ସତ୍ୟକୁ ଜାଣ। ସନ୍ଦେହ ମନରେ ନ ରଖି ବିଶ୍ୱାସ କର, ଏଇ ମନ୍ତ୍ର ଅଟେ ସବୁ ସୁଖର ସାର। ଏଇ ପୁସ୍ତକରେ ଅଛି ସାଇଙ୍କର ବାସ, ଜୟ ଶ୍ରୀ ଶ୍ରୀ ସାଇ ନାମ ନେବା ଆସ। ଓମ୍ ସାଇ ଶ୍ରୀ ସାଇ ଜୟ ଜୟ ସାଇ, ସାଇ ରାମ ଜୟ ଜୟ ରାମ, ସାଇ କୃଷ୍ଣ ଜୟ ଜୟ କୃଷ୍ଣ, ଓମ୍ ସାଇ ଶ୍ରୀ ସାଇ ଜୟ ଜୟ ସାଇ।